ପରେ ବି ପାଣ୍ଡିଆନଙ୍କ ସୁରକ୍ଷା ନବୀନଙ୍କୁ ପଡୁଛି ଭାରି। ଯେକୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ ବିଜେଡି। ଅମରଙ୍କ ସ୍ୱରରେ ସ୍ୱର ମିଳାଇ ବର୍ଷିଲେ ଏକାଧିକ ବରିଷ୍ଠ ନେତା। ପ୍ରଫୁଲ୍ଲ, ପଦ୍ମନାଭ, ଦେବାଶିଷ ଓ ନୃସିଂହ ବି ଛାଡ଼ିଲେ ଅସନ୍ତୋଷ। ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ। କହିଲେ ନବୀନ ନ ବୁଲି ପାଣ୍ଡିଆନଙ୍କୁ ବୁଲାଇବା ଦଳକୁ ପଡ଼ିଲା ମହଙ୍ଗା। ସାଂଗଠନିକ ସ୍ଥିତି ପାଇଁ ନେତୃତ୍ୱଙ୍କୁ ଦାୟୀ କରି ସଭାପତିଙ୍କୁ ଦେଲେ ଚେତାବନୀ। ସେପଟେ ମନ୍ତ୍ରୀ ରବି ନାୟକଙ୍କ ଦାବି ବିଜେପିରେ ବିଲୟ ହେବ ବିଜେଡି। ସ୍ପଷ୍ଟ ଜଣାପଡ଼ୁଛି ସେ ଦଳ ଆଉ ରହିବ ନାହିଁ, ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ। ଦିନ ଗଡୁଛି, ବରିଷ୍ଠଙ୍କ ଅସନ୍ତୋଷ ବଢୁଛି, ଅଧିକ ବିଗୁଡୁଛି ବିଜେଡିର ସାଂଗଠନିକ ସ୍ଥିତି। ଜଣେ ପରେ ଜଣେ ବରିଷ୍ଠ ନେତା ପରାଜୟ, ପରିଚାଳନା, ଦଳର ସ୍ଥିତି, ପାଣ୍ଡିଆନ ଓ ବବିଙ୍କ ମାତ୍ରାଧିକ ଆକିମାତିକୁ ଦାୟୀ କରି ସିଧାସଳଖ ନବୀନଙ୍କୁ ମାରୁଛନ୍ତି ତେର୍ଛାବାଣ। ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ପଦ୍ମନା ବେହେରା ଓ ନୃସିଂହ ସାହୁ ବି ନବୀନଙ୍କୁ ସାଧିଛନ୍ତି ନିଶାନା। ପ୍ରାର୍ଥୀ, ଦଳ ଓ ଦଳର ସଭାପତି, କର୍ମକର୍ତ୍ତା, ପାଣ୍ଠି ଓ ଦୁର୍ବଳ ଇସ୍ତାହାର ପରାଜୟର ପ୍ରମୁଖ କାରଣ ବୋଲି କହିଛନ୍ତି ପଦ୍ମନାଭ। ସେହିପରି ନିର୍ବାଚନରେ ନବୀନ ନ ବୁଲି ପାଣ୍ଡିଆନଙ୍କୁ ବୁଲାଇବା ଦଳ ପରାଜୟର ପ୍ରମୁଖ କାରଣ ବୋଲି ନୃସିଂହ କହିବା ସହ କିଛି ଟିକେଟ୍ ବଣ୍ଟନ ଯୋଗୁଁ ନେତାଙ୍କ ଅସନ୍ତୋଷ ଦଳକୁ ହରାଇଲା ବୋଲି ଆମ ହାତରୁ ଚାଲିଯାଇଥିବା କହିଛନ୍ତି ନୃସିଂହ। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ନବୀନ ପଟ୍ଟନାୟକ ଭିକ ପାଣ୍ଡିଆନ ଭିତରେ ଫରକ ନାହିଁ, ନବୀନ ପଟ୍ଟନାୟକ ଷ୍ଟାଚ୍ୟୁର ଏବଂ ତାଙ୍କ ଷ୍ଟାଚ୍ୟୁର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ କି ବା ହାତ ବୁଲେଇଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ସେଇଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି। ସେପଟେ ଜୟନାରାୟଣଙ୍କ ପରେ ମନ୍ତ୍ରୀ ରବି ନାୟକ ବି ଦାବି କରିଛନ୍ତି ବିଜେପିରେ ବିଜେଡିର ବିଲୟ ହୋଇଯିବ, ଯାହାର ଜବାବରେ ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି ବିଜେପି କେବଳ ନିଜକୁ ଖୁସି କରିବା ପାଇଁ ଏମିତି କହୁଛି, କିନ୍ତୁ ଅସନ୍ତୋଷ ସତ୍ତ୍ୱେ ବି ଲୋକେ ବିଜେଡି ସହ ରହିଛନ୍ତି। ଲୋକ ଅନୁଭବ କରି ଭାରତୀୟ ଜନତା ପାର୍ଟିକୁ ସରକାରରେ ପ୍ରତିଷ୍ଠିତ କରିଛନ୍ତି, ତ ସେମାନଙ୍କର ଆହୁରି ଅନୁଭବ ଅଛି, ସେ ଦଳ ରହିବ ନାହିଁ। ସ୍ପଷ୍ଟ ଜଣାପଡ଼ୁଛି ସେ ଦଳ ଆଉ ରହିବ ନାହିଁ, ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ। ନିଜକୁ ଖୁସି କରିବା ପାଇଁ ଯଦି କ'ଣ କେ ବକ୍ତବ୍ୟ ଦେଉଥାଏ ତାହେଲେ ମୋର କିଛି କହିବାର ନାହିଁ। ସମୟ ହେଉ ସବୁଥିପାଇଁ ବଡ଼ ବଳବାନ, ଅସନ୍ତୋଷ କେଉଁଠି ନଥାଏ, ଅସନ୍ତୋଷ ତ ସବୁ ଜାଗାରେ ଅଛି, ଅସନ୍ତୋଷ କେଉଁଠି ନାହିଁ କୁହନ୍ତୁ, କେଉଁ ଦଳରେ ବା କେଉଁ ପରିବାରରେ ନାହିଁ ବୋଲିକି, କିନ୍ତୁ ଜନସାଧାରଣ ବିଜୁ ଜନତା ସାଙ୍ଗରେ ଅଛନ୍ତି। ବିଜେଡିର ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କ ଅସନ୍ତୋଷ ବର୍ଷା ଦଳ ଭାଙ୍ଗିବାର ପୂର୍ବାଭାସ ନା ଦଳ ଗଠନର ସଙ୍କେତ, ତାକୁ ନେଇ ଚର୍ଚ୍ଚା ଜୋର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ କବିତା ସ୍ୱାଇଁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।